ବ୍ରହ୍ମପୁର ସହରର ଗୋଇଲୁଣ୍ଡି କୋର୍ଟପେଟା ରାସ୍ତାରେ ଥିବା ଏକ ଲଜ୍ରୁ ଜଣେ କେରଳ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ 30 ବର୍ଷ ବୟସ୍କା କ୍ରିଷ୍ଣବେଣୀ ଏବଂ ସେ ବିଶାଖାପାଟନା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ମହିଳା ଜଣକ କିଛିଦିନ ପୂର୍ବେ ନିଜ ସ୍ୱାମୀ କେରଳର କୋଲ୍ଲମ ଜିଲ୍ଲାର ଏସ୍ ସାମସନ୍ଙ୍କ ସହ ବ୍ରହ୍ମପୁରକୁ ଆସିଥିଲେ। ଉଭୟ ଏହି ଲଜ୍ର 104 ନମ୍ବର ରୁମ୍ରେ ରହୁଥିଲେ। ସେମାନେ ବ୍ରହ୍ମପୁରକୁ ମେଡିକାଲ କାମରେ ଆସିଛନ୍ତି ବୋଲି ଲଜ୍ କର୍ମଚାରୀଙ୍କୁ କହିଥିଲେ। ଶନିବାର ଉଭୟ ସ୍ୱାମୀ ସ୍ତ୍ରୀ ରୁମ୍ରେ ରହିଥିଲେ, ହେଲେ ରବିବାର ସକାଳେ ଲଜ୍ କର୍ମଚାରୀ ସଫେଇ କରିବାକୁ ଯାଇଥିଲେ। ସେ ବହୁ ସମୟ ଧରି କବାଟ ବାଡ଼େଇବା ପରେ ମଧ୍ୟ ଭିତରୁ କେହି ଖୋଲି ନଥିଲେ, ଫଳରେ କୌଣସି ପ୍ରକାରର ଅଘଟଣ ଆଶଙ୍କା ପ୍ରକାଶ କରି ଲଜ୍ କର୍ତ୍ତୃପକ୍ଷ ବୈଦ୍ୟନାଥପୁର ଥାନାକୁ ଖବର ଦେଇଥିଲେ। ଉଷାରାଣୀ ପଣ୍ଡା ଆଡଭୋକେଟ। ସେମାନେ 19 ତାରିଖରେ ସ୍ୱାମୀ ସ୍ତ୍ରୀ ବୋଲି ପରିଚୟ ପତ୍ର ଦେଇକି ସେମାନେ ରହିଲେ 4 ନମ୍ବର ରୁମ୍ରେ। କାହିଁକି ଆସିଛ ବୋଲି ପଚାରିଲୁ, ଯେହେତୁ ଆମର ପପୋଜ୍ ଅଫ୍ ଜର୍ଣ୍ଣିଟା ଲେଖା ହୁଏ ଆମର ରେଜିଷ୍ଟରରେ, ତ ପଚାରିଲାରୁ ମେଡ଼ିକାଲ ଇସ୍ୟୁ, ସେ ଲେଡ଼ିଜ୍ର ଗାଇନିଂ ପ୍ରୋବ୍ଲେମ୍ ବୋଲି ତା ହଜବ୍ୟାଣ୍ଡ କହିଥିଲେ। ତ ସେମାନେ ଦୁଇଜଣ ଯାକ ରହୁଥିଲେ, ପହରଦିନ ସନ୍ଧ୍ୟାରୁ ତା ହଜବ୍ୟାଣ୍ଡଟା ନାହିଁ ବୋଲି ଯାହା ମ୍ୟାନେଜର କହିବାରେ ପହରଦିନ ସନ୍ଧ୍ୟାରୁ ସେ ନାହିଁ। କାଲି ଯେହେତୁ ସେ ପେମେଣ୍ଟ ଦେଇନଥିଲେ, ଆମର ଡେଲି ଡେଲି ପେମେଣ୍ଟ ଦେଇଦିଅନ୍ତି ସେମାନେ, କାଲି ଯେହେତୁ ପେମେଣ୍ଟ ଦେଇନଥିଲେ ସେଥିପାଇଁ ମ୍ୟାନେଜର ଗଲା ତାଙ୍କ ରୁମ୍କୁ ପେମେଣ୍ଟ ମାଗିବା ପାଇଁ। ଗଲାବେଳକୁ ଅଧା ଡୋର୍ଟା ଖୋଲା ହେଇଛି, ସିଏ ଲେଡ଼ିଜ୍ଟା ଶୋଇଛି, ଡାକିଲା ପରେ ଶୁଣୁନି କହିକି ଆମକୁ କହିଲା। କହିଲା ପରେ ଆମେ ଯାଇ ଡାକିଲୁ, ଶୁଣୁନି କହିକି ଆମେ ଗଲୁ FIR ଦେଲୁ ବିଏନପୁରରେ। ଅଧା ଖୋଲା ଥିଲା, ଆମେ ଖୋଲି ଯାଇ ଦେଖିଲୁ ଦେଖିଲୁ କିନ୍ତୁ ଡାକିଲା ପରେ ସେ ଶୁଣୁନି। 19 ତାରିଖରୁ ଆସିଲେ ସ୍ୱାମୀ, ପହରଦିନ ମାନେ 24 ତାରିଖର ରାତିରୁ ସେ ନାହିଁ ବୋଲି ମ୍ୟାନେଜର କହୁଛି, କିନ୍ତୁ କାଲି ଦିନ ଯାଏ ସ୍ୱାମୀ ନାହିଁ। ସେମିତି କହିପାରୁନା ଆଜ୍ଞା, ଗୋଟେ ଡେଡ଼ବଡି ଅଛି, ସେଟା ଯାହା ଏନକ୍ୱାରି ପରେ ହିଁ ଜଣାପଡ଼ିବ, ଆମେ ତ କହିପାରୁନୁ ସେମିତି। ଖବର ପାଇ ଥାନା ଅଧିକାରୀ ବାବାଶଙ୍କର ସରାଫ, SI ବିଭୂତି ସେଠୀ, ଅଞ୍ଜଳି ବେହେରା, SI ବିଜୟ କୁମାର ସୁନାସଗଡ଼ ପ୍ରମୁଖ ଲଜ୍ରେ ପହଞ୍ଚି କବାଟ ଖୋଲି ଭିତରକୁ ଯାଇଥିଲେ। ରୁମ୍ରେ ଖଟ ଉପରେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ମହିଳା ଜଣକ 2 ଦିନ ପୂର୍ବରୁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ମୃତ ମହିଳାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ ସେ ଫେରାର ହୋଇଯାଇଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି। ମହିଳାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ପୁଲିସ ରୁମ୍ରୁ କିଛି କାଗଜପତ୍ର ଓ ସାମଗ୍ରୀ ଜବତ କରି ବିଭିନ୍ନ ଦିଗରୁ ଘଟଣାର ତଦନ୍ତ କରୁଛି। ଏହା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବ୍ରହ୍ମପୁର SP ସବର୍ଣ୍ଣା ବିବେକ କୁମାର ସୂଚନା ଦେଇଛନ୍ତି। ଆମର ଗତକାଲି ବେଳେ ଗୋଟେ ଖବର ଆସିଥିଲା ବିଏନପୁର ପୋଲିସ ଷ୍ଟେସନକୁ, ଗୋଇଲୁଣ୍ଡି ଛକ ପାଖରେ ଗୋଟେ ଲଜ୍ ଅଛି, ଲଜ୍ ବୋଲି ଲଜ୍ର ନାଁ, ସେଠି ଗୋଟେ ମହିଳାର ମୃତ୍ୟୁଦେହ ଅଛି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଆଉ ସିନିୟର ଅଫିସର ସମସ୍ତ ସେଠି ପହଞ୍ଚି ଯାହା ଜଣାପଡ଼ୁଛି 19 ତାରିଖରୁ ମହିଳା ଆଉ ଜଣେ ସାଙ୍ଗରେ ଆସିକି ସେଠି ସେମାନେ ରହୁଥିଲେ ସେ ଲଜ୍ରେ। ତାପରେ ଲଜ୍ ଲୋକ 2-3 ଦିନ ତାଙ୍କ ସାଙ୍ଗରେ କିଛି କଥା ହେଇପାରିଲା ନାହିଁ। ସୋ ଯେତେବେଳେ ସେମାନେ ତାଙ୍କ ରୁମ୍ ଭିତରେ କ'ଣ ଚାଲିଛି ବୋଲି ଦେଖିଲା ବେଳକୁ ସେ ମ୍ୟାନେଜର ମୃତ୍ୟୁଦେହ ଦେଖିଲା ବୋଲି ଖବର ଅଛି। ସେ ବେସିସ୍ରେ ଏବେ ବର୍ତ୍ତମାନ UD କେସ୍ ଗୋଟେ ରେଜିଷ୍ଟର ହେଇଛି, ଆଜି ଇନକ୍ୱେଷ୍ଟ ସରି ହେଇଗଲା, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଇନକ୍ୱେଷ୍ଟ ହେଲା, ପ୍ରପର୍ ଭିଡ଼ିଓଗ୍ରାଫି କରାଯାଇଛି, ଏବେ ବର୍ତ୍ତମାନ ପୋଷ୍ଟମର୍ଟମ୍ ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏକ୍ଜାକ୍ଟଲି କେଉଁ କାରଣରେ ଡେଥ୍ ହେଇଛି ସେଇଟା ଜଣାପଡ଼ିବ। ଆଉ ତା ସାଙ୍ଗରେ ଯେଉଁ ଆସିଥିଲେ ସେ ଏବେ ବର୍ତ୍ତମାନ ନାହିଁ, ମିସିଂ ଅଛି। ପ୍ରାଇମ୍ FAC ବର୍ତ୍ତମାନ ସୁଦ୍ଧା ତାଙ୍କର ଘର ଲୋକଙ୍କୁ ଯାହା ପଚରା ପଚାରିଲେ ଜଣାପଡ଼ୁଛି, ତାଙ୍କ ଭିତରେ ବାହା ହେଇକି ପାଖାପାଖି 3 ବର୍ଷ ହେଇଛି। ଆଉ ସେ ଘର ଲୋକ ସାଙ୍ଗରେ ତାଙ୍କର ବେଶୀ କଣ୍ଟାକ୍ଟ ନଥିଲା ବି ଜଣାପଡ଼ୁଛି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁଛି, ଏକ୍ଜାକ୍ଟ PM ରିପୋର୍ଟ ଆସିଲା ପରେ ଡେଥ୍ର କାରଣ ଜଣାପଡ଼ିଯିବ। ଡେଥ୍ର କାରଣ ଜଣାପଡ଼ିଲା ପରେ ସେ ମିନ୍ୱେଲ୍ ଆମେ ସେ ଯେଉଁ ହଜବେଣ୍ଡ ଯାହାକୁ ଆମେ ସନ୍ଦେହ କରୁଛୁ ତାକୁ ମଧ୍ୟ ଆମେ ଖୋଜୁଛୁ, ଖୁବ୍ ଶୀଘ୍ର ଏହାର କ୍ଲାରିଟି ଆସିବ। ହଁ, ପୁଅ କିଏ ଝିଅ କିଏ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇଗଲାଣି। ଝିଅ ଆକ୍ଚୁଆଲି ତାଙ୍କର ଏଜ୍ ପାଖାପାଖି 30 ବର୍ଷ, କୃଷ୍ଣବେଣୀ ବୋଲି ନା, ସେ GK ବେଦୀ ବୋଲି ବିଶାଖାପାଟନା ରୁରାଲ ଏରିଆରେ ଗୋଟେ ମଣ୍ଡଲମ୍ ଅଛି, ସେ ମଣ୍ଡଲମ୍ ଏରିଆରେ ତାଙ୍କର ଅଛି ଆଡ୍ରେସ୍। ତାଙ୍କର ଘର ଲୋକ ସେଠିରୁ ଏବେ ଆସିଛନ୍ତି, ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ପୁଅର ଯେଉଁ ସେଇଟା ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, ପୁଅର କେରଳର ଆଡ୍ରେସ୍, କୋଲ୍ଲମ୍ ଡିଷ୍ଟ୍ରିକ୍ଟରେ ଆଡ୍ରେସ୍ ବାହାରିଛି, ତାକୁ ଏବେ ଆମେ ବର୍ତ୍ତମାନ ଖୋଜୁଛୁ। ନାଇଁ, ବର୍ତ୍ତମାନ ସ୍ଥଳରେ ସେ ନଥିଲା,
सो सेतिपय हमकु टिके डाउट लागछि सेतिपय यूडी केस हैछि पीएम रिपोर्ट आसिला पर एग्जैक्ट फर्दर डिटेल जानब लॉर्ड लॉर्ड बोले त परबे लॉर्ड ऑनर गोट अभिजोर गछि जे पार्सल देबा पय दिल्ली गोट जण युवक आस्थु से मध्ये वर्तमान दार बोले देखा दर्शन ताकु किछ नै कि मध्ये किछ छंदे उघेरो गोना आमे जार भी इन्वॉल्वमेंट दिबो समस्तंकु आमे निश्चय कटिंग स्टेप्स हमने बो सेटा आम अलरेडी सीसीटीवी फुटेज से आम नहीं इन्वेस्टिगेशन आम चली पाखापाखि भी सीसीटीवी फुटेज अच्छे से इन्वेस्टिगेशन कर सेटा माने एमएफएससी आम को जो यूडी केस रजिस्टर होती इन्वेस्टिगेशन जाना पड़ो कौ कारण से डेथ होती आम फर्दर डिटेल जाना पड़ो और जो हस्बैंड को डिटेन हला फर्दर आम को जाना पड़ो लॉर्ड सर जितने रही थे कौन प्रूफ देखिए रखी थे ना किसी प्रूफ रखी ना से जो ओनर जहाँ कौन गोटे आधार कार्ड देखेले बोली फर्दर आम वेरीफे करूँ तक सब डॉक्यूमेंटेशन प्रॉपर थी कि लॉज प्रथम डॉक्यूमेंटेशन से सब आम वेरीफे करूँ पीएम रिपोर्ट आसिले संगे संगे जाना पड़ जिवो गंजम जिल्लारो सुनील कुमार साहू का रिपोर्ट ओडिशा न्यूज रूम।